ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏବେ ଆମେ ବାହାରିଛୁ ଯିବା ପାଇଁକି ସାନ ନଣନ୍ଦଙ୍କ ଘରକୁ। ତାଙ୍କର ଘର ପ୍ରତିଷ୍ଠା ଅଛି, ସେଥିପାଇଁ ଆମେ ବାହାରିଛୁ। ଏଇଟା ଲଞ୍ଚ ଟାଇମ୍। ଇଏ ବସିକି ଖାଉଛନ୍ତି ଟିକେ ମିକ୍ସଚର୍, ଭୋକ ଲାଗିଲାଣି। ସେଠୁ ଯାଇକି ଆସିକି ଅଫିସ୍ ଆସିବେ ଆମକୁ ଛାଡ଼ିକି। ତ ଆମେ ଏବେ ବାହାରିକି ଆସିକି ପହଞ୍ଚି ଯାଇଛୁ ନଣନ୍ଦଙ୍କ ଘରେ। ତାଙ୍କର ଗୋଟେ ଉପର ରୁମ୍। ଇଏ ଭାଣିଜୀ, ତାଙ୍କୁ ଟିକେ ଲାଜ ମାଡ଼ିଲା, ଦେଖିଲି ଝାଡ଼ୁ କରୁଥିଲେ ତ ଭିଡ଼ିଓ କରିଦେଲେ, ଲାଜ ଲାଗିଲା, ଏଥିପାଇଁ ଲୁଚିଗଲେ। ତ ଘର ପ୍ରତିଷ୍ଠା ହେଉଛି ଯେଉଁଠି, ଏଇଟା ହେଉଛି, ଏଇଗୋଟା ହେଉଛି ଘର ପ୍ରତିଷ୍ଠା ଦିଆହେବ, ମାନେ ଏଇଟା ରେଣ୍ଟ ପାଇଁକି ଘର, ଯେଉଁଠି ସମସ୍ତେ ଲୋକ ରେଣ୍ଟରେ ରହିବେ। ଗେଷ୍ଟ ହାଉସ୍ ଟାଇପ୍ର ବନା ହେଇଛି। ଇଏ ହେଉଛି ଷ୍ଟାର୍ଟିଂ ପୂଜା ହେଉଥିଲା ଆଉ ଇଏ ହେଉଛି ରୁମ୍। ଟୋଟାଲ କେତେଟା ରୁମ୍ ମୁଁ ଆଉ କାଉଣ୍ଟ କରିପାରୁନି। ଆଉ ଏଇଠି ଆମର ଏଇ ରୁମ୍ରେ ଏମିତି ରୁମ୍ ଗୋଟେ ଗୋଟେ ସିଙ୍ଗଲ ରୁମ୍, EWS ଟାଇପ୍ର, ହେଲେ ଟିକେ ବଡ଼ ଅଛି କିନ୍ତୁ। ଆଉ ଏଇଠି ଅବଢ଼ା ସବୁ ଆସିଥିଲା ସମସ୍ତଙ୍କ ପାଇଁ ଖାଇବା ପାଇଁ। ଏ ଅବଢ଼ା ଆସିଥିଲା ଅନନ୍ତ ବାସୁଦେବଙ୍କ ମନ୍ଦିରରୁ। ଏବେ ଆମେ ଖାଇକି ଟିକେ ସବୁ ରୁମ୍ ଗୁଡ଼ା ଟିକେ ସୁଟ୍ କରିକି ମୁଁ ଦେଖେଇଦେଲି। ଦେଖନ୍ତୁ, ଏଠି ପୂଜା ହେଉଥିଲା ଏଇ ରୁମ୍ରେ। ଏ ରୁମ୍ ସବୁ ଷ୍ଟ୍ରକ୍ଚର୍ ଗୋଟେ ଟାଇପ୍ର, କିନ୍ତୁ ବହୁତ ବଢ଼ିଆ ହେଇଛି। ସ୍ପେସ୍ ଅଛି, ସ୍ମଲ୍ ଫ୍ୟାମିଲି ପାଇଁକି ବହୁତ ଭଲ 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 ବନେଇଛନ୍ତି। ତ ଦୁଇ ପଟେ ଏମିତି ମଝିରେ ଗୋଟେ ଏମିତି ମଝି ଜାଗାଟା ବରଣ୍ଡା ଟାଇପ୍ର ରଖିଛନ୍ତି, ଦୁଇ ପଟେ ରୁମ୍। ଏଇଟା ହେଉଛି ବାରି ପଛପଟ, ଗେଟ୍ ବନ୍ଦ ଥିଲା। ତ ଏବେ ଆମେ ଆଉ ଗୋଟେ ରୁମ୍ କହିଲେ ଦେଖିଦେବା ବୋଲିକା ସେଠୁ ଆଉ ଗୋଟେ ରୁମ୍। ଦେଖନ୍ତୁ, ସବୁ ବଢ଼ିଆ କରିଛନ୍ତି। ମାନେ ଗୋଟେ ସ୍ମଲ୍ ଫ୍ୟାମିଲି ରହିବ, ବହୁତ ଭଲ ହେଇଛି ରହିବା ପାଇଁ। ତ ଆପଣମାନଙ୍କର ଯଦି ରଘୁନାଥପୁର, ଭୁବନେଶ୍ୱର ଏରିଆରେ ଏଇଟା ହେଇଛି, ଯଦି ଦରକାର ତାହେଲେ କଣ୍ଟାକ୍ଟ କରିବେ। ଜୟ ଜଗନ୍ନାଥ।